ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ସଦାପ୍ରଭୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ତା ସହିତ ପ୍ରତ୍ୟେକ ଓଡ଼ିଶାର ପ୍ରଭୁପ୍ରିୟ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଯେତେବେଳେ ପ୍ରଭୁ ଆମକୁ ପ୍ରେମ କରି ଆଜି ଏକ ପବିତ୍ର ଦିନରେ ତାଙ୍କରି ସୁମଧୁର ନାମକୁ ମହିମା ପ୍ରଶଂସା କରିବା ନିମନ୍ତେ ଆମ୍ଭେମାନେ ସୁନ୍ଦର ସମୟ ସୁଯୋଗ ପାଇଥିଲୁ। ଏଥିପାଇଁ ବିଶେଷ କରି ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଶାସ୍ତ୍ରାଂଶରୁ ଆଜି ଆମେ ଏକ ପଦ ଚିନ୍ତା ଆଲୋଚନା କରିବା। ତାହା ହେଉଛି ଏଫେସୀୟ ପୁସ୍ତକ 2 ଅଧ୍ୟାୟର 8 ପଦ। ଏଠାରେ ପ୍ରକାର ଲେଖାଗଲା, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇ ନାହିଁ, ତାହା ଈଶ୍ୱରଙ୍କ ଦାନ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେତେବେଳେ ଆମମାନଙ୍କ ଜୀବନରେ ସଦାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା, ବିଶ୍ୱାସ କଲା ପରେ ଆମେ ଯେ ପାପରୁ ପରିତ୍ରାଣ ପାଇଲୁ, ପୂର୍ବରେ ଆମେ ପାପରେ ମୃତ ଥିଲୁ, ଅପରାଧରେ ଥିଲୁ, ମନ୍ଦତାରେ ଆସକ୍ତ ଥିଲୁ। ପ୍ରଭୁ ସେଥିରୁ ଆମମାନଙ୍କୁ ଉଦ୍ଧାର କଲେ, ତାଙ୍କ ବାକ୍ୟ ପଠାଇ ଆମମାନଙ୍କୁ ପରିତ୍ରାଣ କଲେ। ପାପରୁ ପରିଷ୍କାର କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସେଇ ଦାନ ଦେଇଛନ୍ତି। ଏ ବିଶ୍ୱାସ ଆମ ନିଜ ଠାରୁ ନାହିଁ, ଏହା ଈଶ୍ୱରଙ୍କ ଦାନ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆମ ନିଜ ଇଚ୍ଛାରେ ଆମେ କରିନାହୁଁ, ଏହା ଈଶ୍ୱରଙ୍କର ଅସୀମ ଦାନ କି ଆମେ ପାପରୁ ପରିତ୍ରାଣ ପାଇବା। ଆମେ ସଦାପ୍ରଭୁଙ୍କର ମହିମା କରିବା। ଏହା ସଦାପ୍ରଭୁ ଆମକୁ ଅନୁଗ୍ରହ ଦାନ ଭାବରେ ଦାନ କରିଛନ୍ତି। ପ୍ରଭୁ ଏ ଛୋଟ ପଠିତ ବାକ୍ୟରେ ପ୍ରତ୍ୟେକଙ୍କୁ ବାକ୍ୟକୁ ବୁଝିବା ପାଇଁ ଜ୍ଞାନ ଦିଅନ୍ତୁ ଆଉ ଆଶୀର୍ବାଦ ଭଲ କରନ୍ତୁ। ଧନ୍ୟବାଦ। ରହିଲି, ନମସ୍କାର।